ମାନଙ୍କର ଯେଉଁ କାଲି ଆସନ୍ତା ପିଲାମାନେ ଆନୁଆଲ୍ ଏକ୍ଜାମିନେସନ୍ ଅଛି, ଯେଉଁମାନଙ୍କର ଓଡ଼ିଆ ଅଛି ପିଲାମାନେ, ତା ପାଇଁ ପୁରା ପ୍ରଶ୍ନପତ୍ର ଆସିସାରିଛି। କେହି ବି ମିସ୍ କରେନି ପିଲାମାନେ ଅବଜେକ୍ଟିଭ୍ ପେପର୍ ଆର ସବଜେକ୍ଟିଭ୍ ପାଇଁ। ତୁମମାନେ ଆମ ମେମ୍ବରସିପ୍ରେ ଜଏନ୍ ହୁଅ। Super sure shot selection question ଆମେ ଆମ ମେମ୍ବରସିପ୍ରେ ଦେବୁ। ସେଇ ସିଲେକ୍ସନ୍ ଭିତରୁ ତୁମମାନଙ୍କର ପରୀକ୍ଷାରେ ପଡ଼ିବ ପିଲାମାନେ ସବଜେକ୍ଟିଭ୍। ଜଲ୍ଦି ଜଲ୍ଦି ପିଲାମାନେ, ଅଲରେଡ଼ି 500ରୁ ଅଧିକ ପିଲା ଆମ ମେମ୍ବରସିପ୍ରେ ଜଏନ୍ ହେଲେଣି। ତ ତୁମମାନେ ଯଦି ମେମ୍ବରସିପ୍ ନେଇନ, ଜଲ୍ଦି ଜଲ୍ଦି ପିଲାମାନେ ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନିଅ। ଆମର ସିଲେକ୍ସନ୍ କୋଶ୍ଚିନ୍ ପଢ଼ିକି ଯାଅ ପିଲାମାନେ। କାହାକୁ ବାଧ୍ୟ ବି ନାହିଁ, ତୁମେ ଆମ ସିଲେକ୍ସନ୍ ବି ଯାଇକି ପଢ଼ିପାରିବ, ବୁଝିପାରୁଛ? ତ ଦେଖିବା ତ ଆନୁଆଲ୍ ଏକ୍ଜାମିନେସନ୍ 2026 ଏଫ୍ ଏଲ୍ ଓଡ଼ିଆ ପିଲାମାନେ, ଅବଜେକ୍ଟିଭ୍ ପାର୍ଟ। କେହି ବି ଏ ପ୍ରଶ୍ନ ପ୍ରୋଭାଇଡ଼ କରିବେ ନାହିଁ ପିଲାମାନେ। ଜଲ୍ଦି ଜଲ୍ଦି ମୁଁ ଆନ୍ସର୍ ଠିକ୍ ମାରିକି ପୁରା ଆଣିଦେଇଛି, ବୁଝିପାରୁଛ? ଲାଷ୍ଟ ଯାଏଁ ଦେଖିବ, ସ୍କିପ୍ କରିବନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଶିଖର ଶବ୍ଦର ଅର୍ଥ କ'ଣ? ଶିଖର ଶବ୍ଦର ଅର୍ଥ ହେଇଯାଉଛି ପିଲାମାନେ ଶୀତଳ। ଦୁଇ ନମ୍ବର ଦେଖ, ନୀଳ ପର୍ବତମାଳା କାହା ସଦୃଶ ଉତ୍କଳ ମାତାର ଦେହକୁ ସଜାଇଥାଏ? ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ତରଙ୍ଗ। ତିନି ନମ୍ବର ଦେଖ, ଉତ୍କଳ ମାତାଙ୍କ ବେଶ କେଉଁଥିରେ ଶୋଭା ପାଏ? ତ ସଠିକ୍ ଆନ୍ସର୍ ହେଇଯିବ ସୁନ୍ଦର କଳାକୃତିରେ, ଅପସନ୍ ନମ୍ବର ବି। ଚାରି ନମ୍ବର ଦେଖ, ମାତା ଯଶୋଦା କୃଷ୍ଣଙ୍କ ଅଙ୍ଗରେ ଚତୁଃସମ ଲେପନ କରିବା ସମୟରେ କ'ଣ କରୁଥାନ୍ତି? କ'ଣ କରୁଥାନ୍ତି ପିଲାମାନେ? କ୍ରନ୍ଦନ କରୁଥାନ୍ତି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ପାଞ୍ଚ ନମ୍ବର ଦେଖ, କୃଷ୍ଣଙ୍କ ଚନ୍ଦ୍ରମୁଖ ନ ଦେଖିଲେ ମାତା ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କ'ଣ କରିବେ ବୋଲି ପିଲାମାନେ? ଜୀବନ ହାରିବେ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର ଏଠି କରେକ୍ଟ ଆନ୍ସର୍। ଛଅ ନମ୍ବର ଦେଖ, ଢଳ ଢଳ ସୁନୀଳ ସରସି ଜଳରେ କାହାର ରଶ୍ମି ଉଜ୍ଜଳ ହୋଇ ଉଠୁଛି? ତ ସଠିକ୍ ଆନ୍ସର୍ ହେଇଯିବ ଭାସ୍କରଙ୍କ ପିଲାମାନେ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର ଏଠି କରେକ୍ଟ ଆନ୍ସର୍। ସାତ ନମ୍ବର, ବିଭୁ ପଦାରବିନ୍ଦ କିପରି? ତ ବିଭୁ ପଦାରବିନ୍ଦ କିପରି ପିଲାମାନେ? ସୁମନୋରହ, ଅପସନ୍ ନମ୍ବର ସି। ଜଲ୍ଦି ପିଲାମାନେ କହି ରଖୁଛି, ଯେଉଁମାନେ ଆମର ମେମ୍ବରସିପ୍ ନେଇନ, ଜଲ୍ଦି ମେମ୍ବରସିପ୍ ନିଅ। ସବଜେକ୍ଟିଭ୍ ପୁରା sure shot super selection question ଦିଆଯିବ। ସେଇ ସିଲେକ୍ସନ୍ ଭିତରୁ ପଢ଼ିକି ଯିବ। 100% ତୁମମାନଙ୍କର ପରୀକ୍ଷାରେ ସେଇ ଭିତରୁ ପଡ଼ିବ ପିଲାମାନେ। ପୁରା ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ, ତୁମମାନଙ୍କୁ କେହି ବି ନେବାକୁ ବାଧ୍ୟ ନାହିଁ। ତୁମେ ଯଦି ସିଲେକ୍ସନ୍ ପଢ଼ିବାକୁ ଚାହୁଁଛ, ଆମ ଚ୍ୟାନେଲରେ ଯାହା ଦିଆଯାଉଛି ଆମର ଟିଚରମାନଙ୍କ ଦ୍ୱାରା ବନା ହେଇକି, ତୁମେମାନେ ପଢ଼ିକି ଯାଇପାରିବ। ତାପରେ ଦେଖ, ଆଠ ନମ୍ବର, କବି କାହାକୁ ମୋ ପ୍ରାଣ ସାଇ ବୋଲି କହିଛନ୍ତି? ଅନନ୍ତ ମହେଶ୍ୱରଙ୍କୁ। ତାପରେ ନଅ ନମ୍ବର ଦେଖ, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ସଠିକ୍ ଆନ୍ସର୍ ହେଇଯିବ ଅହିଂସା। ଦଶ ନମ୍ବର ଦେଖ, କଲମ କ'ଣ ଛେଦନ କରିଛି ବୋଲି କବି କହିଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ସକଳ ବନ୍ଧନ। 11 ନମ୍ବର, କିଏ ନିଜର ଜାତୀୟ ଗୁଣକୁ କୌଣସି ପରିସ୍ଥିତିରେ ମଧ୍ୟ ଛାଡ଼ିପାରେ ନାହିଁ? କିଏ ପିଲାମାନେ? ଜଳ। ଅପସନ୍ ନମ୍ବର ଡି ହେଇଯିବ ତୁମମାନଙ୍କର ଏଠି କରେକ୍ଟ ଆନ୍ସର୍। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର 50ଟା କୋଶ୍ଚିନ୍। ଜଲ୍ଦି ପ୍ରାକ୍ଟିସ୍ କରିକି ଯାଅ, ତୁମମାନଙ୍କର ବାର୍ଷିକ ପରୀକ୍ଷା ଏ ବର୍ଷ ପୁରା ଉଡ଼ିବ। ନେକ୍ସଟ ଦେଖ, 12 ନମ୍ବର, ମୋ ସାଙ୍ଗରେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଜଣେ ପଦସ୍ଥ ଉତ୍କଳୀୟ ଏକଥା କହିବାର କାରଣ କ'ଣ ପିଲାମାନେ? କ'ଣ? ଜାତୀୟ ଜୀବନର ଅଭାବ, ଅପସନ୍ ନମ୍ବର ଏ। 13 ଦେଖ, ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୁସାମତ କଲେ ଏହି ନିନ୍ଦାର କିଏ ଭାଗି ହେବ ବୋଲି ସମସ୍ତେ ବୁଝିବା ଉଚିତ? ତ ସଠିକ୍ ଆନ୍ସର୍ ହେଇଯିବ ମୋ ଜାତି। 14 ନମ୍ବର, କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? ତ ଭାରତ ପକ୍ଷେ ଗୁରୁତର କେଉଁଟା ପିଲାମାନେ? ଜାତୀୟ ସମସ୍ୟା। ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର୍। 15 ନମ୍ବର, ଦିନକୁ ଦିନ ପ୍ରତ୍ୟେକ ପ୍ରଦେଶରେ କ'ଣ ସୃଷ୍ଟି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, କଳହ। 16 ନମ୍ବର, କାର୍ଯ୍ୟୋପଲକ୍ଷେ ଯେଉଁମାନେ ଅନ୍ୟ ପ୍ରଦେଶରେ ବାସ କରୁଛନ୍ତି, ସେମାନେ କ'ଣ ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି? ତ ସଠିକ୍ ଆନ୍ସର୍ ହେଉଛି ସେଠାକାର ଭାଷା ଓ ସଭ୍ୟତା, ଅପସନ୍ ନମ୍ବର ଏ। 17 ନମ୍ବର ଦେଖ, ଝିଅକୁ ଶୀଘ୍ର ବାହା କରାଇ ଦେବା ନିମନ୍ତେ ବାପା ମାଆଙ୍କ ବ୍ୟାକୁଳତାର କେଉଁ ମାନେ ଲାଭ ଉଠାନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ବରପାତ୍ର। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର ଏଠି କରେକ୍ଟ ଆନ୍ସର୍। 18 ନମ୍ବର, ବାମନର ହାତ ଆକାଶର ଚନ୍ଦ୍ର ପ୍ରବନ୍ଧର ଲେଖକ କିଏ? ତ ବାମନର ହାତ ଆକାଶର ଚନ୍ଦ୍ର, ତ ସଠିକ୍ ଆନ୍ସର୍ ହେଇଯିବ କ'ଣ? ଗୋଦାବରୀଶ ମିଶ୍ର, ଅପସନ୍ ନମ୍ବର ଡି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 19 ଆସିଲା, ସାପ୍ତପଦୀନ ଅର୍ଥ କ'ଣ? ସାପ୍ତପଦୀନ ଅର୍ଥ କ'ଣ ପିଲାମାନେ? ସାତ ପଦ କହିବା, ଅପସନ୍ ନମ୍ବର ସି। 20 ଦେଖ, ସମାର୍ଜନ ଶବ୍ଦର ଅର୍ଥ କ'ଣ? ସମାର୍ଜନ ଅର୍ଥ ପିଲାମାନେ ଆଶ୍ୱାସନା, ଅପସନ୍ ନମ୍ବର ଡି। କହି ରଖୁଛି ପିଲାମାନେ, ଯେଉଁମାନେ ଆମର ମେମ୍ବରସିପ୍ରେ ଜଏନ୍ ନୁହଁ, ଜଲ୍ଦି ଯାଇକି ମେମ୍ବରସିପ୍ରେ ଜଏନ୍ ହୁଅ। 21, ଛି କର ବୁଢ଼ା ମିଣି ପଟାକୁ ଏତେ ଲାଜ, ଏକଥା କିଏ କହିଛନ୍ତି? ଦାସୀ କହିଛନ୍ତି। 22 ନମ୍ବର, କେତେ